ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ମାମାଙ୍କୁ ପଚାରିବା ସେ ଆଜି ଲଞ୍ଚରେ କ'ଣ ବନେଇବେ। ମାମା, ଆଜି ଲଞ୍ଚରେ କ'ଣ ବନେଇବ? ଆଜି ତ ସୋମବାର। ଆଜି ବିନା ପିଆଜ ରସୁଣରେ ଥାଳି ପ୍ରସ୍ତୁତ କରିବା। ପ୍ରଥମେ ମାମା ଚାଉଳକୁ ଭଲ ଭାବରେ ଧୋଇ ଭାତ ପ୍ରସ୍ତୁତ କଲେ। ଏବେ ଭାତ ଆମର ହେଇଯାଇଛି। ଚାଲନ୍ତୁ, ଡାଲମା ପାଇଁ ପରିବା କାଟିବା। ଆଜି ଆମର ଖାଇବା ଥାଳିରେ ଅଛି ପୁରା ଦେଶୀ ଓଡ଼ିଆ ଖାନା। ଅରୁଆ ଭାତ ସହିତ ଗରମ ଗରମ ଡାଲମା ଆଉ ତା ଉପରେ ଟିକେ ଘିଅ। ଓହୋ, ଶାଗ ଭଜା ବିନା ତ ଥାଳି ଅଧୁରା। ଆପଣମାନଙ୍କ ଭିତରୁ କାହାକୁ ଅରୁଆ ଭାତ ସହ ଡାଲମା ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଏବେ ଆମର ଡାଲମା ଛୁଙ୍କ ହେଉଛି। ଉଫ୍, କି ବାସ୍ନା! ବାସ୍ନାରେ ପୁରା ପେଟ ପୁରି ଯାଉଛି। ଆଗକୁ କ'ଣ କ'ଣ ଆଇଟମ୍ ବନୁଛି, ଆପଣ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ଏବେ ଆମର ଗରମ ଗରମ ଭଜା ରେଡ଼ି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଓଉ ଖଟା। ହଳଦୀ ଲୁଣ ପକାଇ ଓଉକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଏକ ଛୁଙ୍କ ପ୍ରସ୍ତୁତ କରି ସେଥିରେ ଓଉ, ଗୁଡ଼ ଓ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକାଇଦେବା। ଏବେ ଆମର ଓଉ ଖଟା ରେଡ଼ି। ମାମା କୋଶଳା ଶାଗକୁ କାଟି ଏବେ ଭାଜି ସାରିଲେଣି। ଆଉ କଦଳୀ ପତ୍ରରେ ଅରୁଆ ଭାତ ଡାଲମା ଖାଇବାର ମଜା ହିଁ ଗୋଟେ ଅଲଗା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।